ହଉ ପିଲେ, ଦେଖ, ଆଜି ପଢ଼ିବା ଷଷ୍ଠ କ୍ଲାସ୍ର ଯେଉଁ ତୃତୀୟ ଅଧ୍ୟାୟ, ଜ୍ୟାମିତିରେ ମୌଳିକ ଧାରଣା, ଏଇ ବିଷୟରେ ଆଜି ଟିକେ ଦେଖିବା। ହେଲା, ତୁମେ ଯେଉଁ ପୂର୍ବ ଶ୍ରେଣୀରେ କ'ଣ କ'ଣ ମନେ ରଖିଛ, କ'ଣ ମନେ ରଖିନ, ସେଗୁଡ଼ା ଟିକେ ମନେ ପକାଇବା ଆଉ ୟା ସହିତ ସମ୍ବନ୍ଧିତ କିଛି ତଥ୍ୟ, ନୂଆ ତଥ୍ୟ ଆମେ ଦେଖିବା। ଆଜି ଦେଖିବା ହେଲା ଜ୍ୟାମିତିର ମୌଳିକ ତଥ୍ୟ ଭିତରେ ତୁମର ଆସିଲା, ହେଲା ଆମର ହେଲା ଦ୍ୱିମାତ୍ରିକ ଚିତ୍ର ଆଉ ହେଲା ତ୍ରିମାତ୍ରିକ ଚିତ୍ର ବିଷୟରେ। ସେଇ ଭିତରେ ଆସିଲା ଆମର ହେଲା ତ୍ରିଭୁଜ ଆସିବା ଗୋଟେ। ଆସିବ କ'ଣ ଆସିବ? ତ୍ରିଭୁଜ। ତ୍ରିଭୁଜ କାହାକୁ କୁହାଯାଏ ଜାଣିବା। ଯାହାକୁ ହେଲା ତିନି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ କ'ଣ କୁହାଯାଏ? ତ୍ରିଭୁଜ କୁହାଯାଏ। ବା ସର୍ଟରେ ଏମିତି ମଧ୍ୟ ଲେଖାଯାଏ। ବା ତାକୁ ଆଉ ଗୋଟେ ହେଲା ଡେଫିନେସନ୍ ଅଛି, ଯାହାର ତିନୋଟି କ'ଣ, ତିନୋଟି ଶୀର୍ଷ ଓ ତିନୋଟି ବାହୁ ଥାଏ, ବାହୁ ଥାଏ, ତାହାକୁ ତ୍ରିଭୁଜ କୁହାଯାଏ। ଏହାକୁ ତ୍ରିଭୁଜ କୁହାଯାଏ। ଏଇଟା ହେଲା ତ୍ରିଭୁଜ। ୟାର ହେଲା, ଏଇଟା ହେଲା ଶୀର୍ଷବିନ୍ଦୁ, ଏଇଟା ଶୀର୍ଷବିନ୍ଦୁ। ୟାର ହେଲା କୋଣ ଗୁଡ଼ା ଏଇଗୁଡ଼ା, ଏଇଟା ହେଲା କୋଣ ଆଉ ଏଇଟା ହେଲା ବାହୁ, ଏହା ବାହୁ। ଏଇଟା ହେଲା ତ୍ରିଭୁଜ ବିଷୟରେ ଜାଣିଲୁ। ତାପରେ ଆସିବ ଚତୁର୍ଭୁଜ କାହାକୁ କୁହାଯାଏ? ତାପରେ କ'ଣ ଆସିବ? ଚତୁର୍ଭୁଜ। ଚାରି ବାହୁ ଦ୍ୱାରା ଆବଦ୍ଧ କ୍ଷେତ୍ରକୁ ହେଲା ଚତୁର୍ଭୁଜ କୁହାଯାଏ। ଆବଦ୍ଧ ମାନେ ହେଲା ବନ୍ଦ ଥିବା କ୍ଷେତ୍ରକୁ କ'ଣ କୁହାଯାଏ? ଆବଦ୍ଧ କୁହାଯାଏ। ଏଇ ଭିତରେ, ସେଇ ଚତୁର୍ଭୁଜ ଭିତରେ ଆସିବ ଆମର ହେଲା ଆୟତଚିତ୍ର ଆସିବ, ବର୍ଗଚିତ୍ର ଆସିବ, ଆହୁରି ସାମୁଦ୍ରିକ, ଟ୍ରାପିଜିୟମ୍ ଏମିତି ଆସିବ। ସେଇ ଭିତରେ ଆସିବା, ପ୍ରଥମେ ଆସିବା ଦେଖ ହେଲା, ତୁମର ତ ବେଶୀ ସାମୁଦ୍ରିକ, ଟ୍ରାପିଜିୟମ୍ ନାହିଁ, ତେଣୁ ଅଛି ତୁମର କ'ଣ? ଆୟତଚିତ୍ର। ଆୟତଚିତ୍ର ସାଧାରଣତଃ ଆମର ଯେଉଁ ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ହେଲା ଆୟତଚିତ୍ର କୁହାଯାଏ। ମାନେ ଏଇ ଯେଉଁ ଆୟତଚିତ୍ର ଯେଉଁ ଛବିଟା ବନେଇଛି, ଏଇଥିରେ ହେଲା କଖ ସମାନ୍ତର ହେଲା ଗଘ, ତା ସହିତ କଘ ସମାନ୍ତର ହେଲା ଖଗ। ୟା ସହିତ ୟାର ହେଲା ଦୁଇ ଯୋଡ଼ା ବିପରୀତ ବାହୁ ପରସ୍ପର କ'ଣ ହେବ? ସମାନ ହେବ ଏବଂ ପ୍ରତ୍ୟେକ କୋଣ ଏଇଗୁଡ଼ା ହେଲା, ଏଇ ଯେଉଁ କୋଣ ଗୁଡ଼ା ହେଲା 90 ଡିଗ୍ରୀ ଲେଖା ହେବ। 90 ଡିଗ୍ରୀ ମାନେ 90 ଡିଗ୍ରୀ ଲେଖା ହେବ। ହେଲେ ଏଇଟା ହେଲା ଗୋଟେ ଆୟତଚିତ୍ର କୁହାଯାଏ। ତାପରେ ଆସିଲା ହେଲା ବର୍ଗଚିତ୍ର ଦେଖିବା। ତାପରେ କି ଦେଖିବା? ବର୍ଗଚିତ୍ର। ଏଇ ବର୍ଗଚିତ୍ର କାହାକୁ କୁହାଯାଏ? ଯିଏ ପଚାରିଲେ ବର୍ଗଚିତ୍ର କାହାକୁ କୁହାଯାଏ ବେଳେ କ'ଣ କହିବ? ଯେଉଁ ଚତୁର୍ଭୁଜର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ଓ ପ୍ରତ୍ୟେକ କୋଣ 90 ଡିଗ୍ରୀ, ତାହାକୁ ହେଲା ବର୍ଗଚିତ୍ର କୁହାଯାଏ। ୟାର ହେଲା ଏଇ ବାହୁ ସହିତ ଏ ବାହୁ, ଏ ବାହୁ, ଏ ବାହୁ, ସବୁ ବାହୁ ଗୁଡ଼ା କ'ଣ ହେବ? ସମାନ ହେବ। ତାକୁ ହେଲା ନାମକରଣ କରିବ କ, ଖ, ଗ, ଘ ବା ABCDରୁ ନାମକରଣ କରିବ, କ୍ରମାନୁଯାୟୀରେ ନାମକରଣ କରିବ। ସେଇ ଭିତରେ ଏଇଥିରେ ତାର ଏଇ ଯେଉଁ କୋଣ ଗୁଡ଼ା, ଏହା କ'ଣ ହେବ? ପ୍ରତ୍ୟେକ କୋଣ 90 ଡିଗ୍ରୀରେ ଲେଖା ହେବ। ତାପରେ ଆସିଲା ତ୍ରିମାତ୍ରିକ ଆକୃତି। ଏଇଟା ହେଲା ତ୍ରିମାତ୍ରିକ। ଏଇଟା ହେଲା ସମତଳରେ ହେଇଥିଲା ଏଇଗୁଡ଼ା ସବୁ ଚିତ୍ର। ଗୋଟେ ହେଲା ତ୍ରିମାତ୍ରିକ। ତ୍ରିମାତ୍ରିକ ହେଲା ତାର ହେଲା ତିନୋଟି ତଳ ରହିଆ ବା ତିନିଟି ପାର୍ଶ୍ୱ ହେୟା। ଏଇ ଭିତରେ ଆସିବ ଯେମିତି ହେଲା ଏଇ ଆସିବ ଆମର ହେଲା ପ୍ରିଜିମ୍ ଆସିବ ଆଉ ସିଲିଣ୍ଡର ଆସିବ, ଏମିତି ସବୁ ଆସିବ। ସେଇ ଭିତରେ ତ୍ରିମାତ୍ରିକ ଆକୃତି କାହାକୁ କୁହାଯାଏ? ଯାହାର ତିନୋଟି ତଳ ବା ପାର୍ଶ୍ୱ ଥିବ, ତାହାକୁ ହେଲା ତ୍ରିମାତ୍ରିକ ଆକୃତି କହିବା। ହେଲା, ସେଇ ଭିତରେ ଆସିଲା ସମଙ୍କନ। ତୁମର ତ ଏତେ ଷଷ୍ଠ କ୍ଲାସ୍ରେ ନାହିଁ, ତେଣୁ କହିଲା ସମଙ୍କନ ଦେଖିବା। କି ଦେଖିବା? ସମଙ୍କନ କାହାକୁ କୁହାଯାଏ? କାହାକୁ କୁହାଯାଏ ଜାଣିବା, ତାପରେ କରିବା। ଯେଉଁ ସମଙ୍କନର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପରସ୍ପର ସମାନ ହେଉଥିବ, ତାହାକୁ ହେଲା ସମଙ୍କନ କୁହାଯାଏ। ଏଇଟା ତାର ଡେଫିନେସନ୍। ବା ତାକୁ କ'ଣ କୁହାଯାଏ? ଯେଉଁ ସମଙ୍କନର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ପରସ୍ପର ସମାନ ହେଉଥିବ, ତାହାକୁ ହେଲା ସମଙ୍କନ କୁହାଯାଏ। ତାର ଚିତ୍ରଟା ହେଲା ଏମିତି ହେବ। ଚିତ୍ର ଏମିତି ବି ବନେଇ ପାରିବ। ଆଉ କେମିତି ବନେଇବ? ଏଇଟା ହେଲା ଏମିତି ଗୋଟେ ଦେଇଦେବ, ଦେଲ, ତାପରେ ତଳକୁ ଗୋଟେ କରିବ, ଏଇଟା କଲ, ଏଇଟା ଯୋଡ଼ି ଦେବ। ଏଇଟା ହେଲା ଆମର କ'ଣ ହେଲା? ସମଙ୍କନ। ବା ଏଇଟା ଗୋଟେ କରିପାରିଲ ବା ଆଉ ଗୋଟେ କରିଦେଉଛି ତୁମର, ଉପରକୁ ମଧ୍ୟ କରିପାରିବ, ଏପଟକୁ ବାକ୍ସ ଭଳିଆ ଦୁଇଟା ବାକ୍ସ କରିବ କାର୍ଟୁନ୍ ହେଲେ ଗୋଟେ ହେଲା ସମଙ୍କନ କରିପାରିବ। ଏଇଗୁଡ଼ା ହେଲା। ଆଉ ୟାର ଶୀର୍ଷ ବାହୁ ତ ଏଇଟା ବଡ଼ କ୍ଲାସ୍ରେ ପଢ଼ିବ, ତେଣୁକରି ଇନାରୁ ମୁଣ୍ଡଟା ଏତେ ଦେବାର ନାହିଁ। ହଁ, ଟାକ୍ସ ହଉ। ତାପରେ ଦେଖ ହେଲା ଆୟତଘନ ଦେଖିବା। କି ଦେଖିବା? ଆୟତଘନ। ଆୟତଘନ କାହାକୁ କୁହାଯାଏ? ଯେଉଁ ସମଙ୍କନର ଆକୃତି ଆୟତାକୃତି, ତାକୁ ହେଲା ଆୟତଘନ କୁହାଯାଏ। ତାକୁ ଆୟତଘନ କୁହାଯାଏ। ଏଇଟା ହେଲା ଏଇ ଟାଇପ୍ର ହେବ ବା ତୁମର ଏମିତି ବନେଇଲ, ତାପରେ ଏଇଠି ପୁଣି ଆଉ ଗୋଟେ ବନେଇଲ ତଳେ ଆୟତକାର, ତାର ଏଇଆ ଯୋଡ଼ି ଦେବ। କି କରିବ? ଯୋଡ଼ି ଦେବ। ଯୋଡ଼ି ଦେଲେ ଇଏ ହେଲା ଆୟତଘନ ହେଇଯିବ ନା ଆମର କ'ଣ କରିଦେବ ବା କେମିତି କରିବ? ଉପରକୁ କରିପାରିବ ଏମିତି। ଏମିତି ହେଲା, ଏଇଟା ହେଲା ଆୟତଘନ ହେବ। ତାପରେ ତୁମର ଆସିଲା ବକ୍ରରେଖା। ତାପରେ ଆସିଲା କ'ଣ ଆସିବ? ଦେଇଛି ବକ୍ରରେଖା ଦ୍ୱାରା ଗଠିତ ଚିତ୍ର ପରିଚିତ କେତେକ ଏହାର କେନ୍ଦ୍ର, ବ୍ୟାସାର୍ଦ୍ଧ ଓ ବ୍ୟାସକୁ ଚିହ୍ନଟ କରି ଶିଖିବା, ସେଇ ବିଷୟରେ ଦେଖିବା। ବକ୍ରରେଖା ଏଇଟା ସାଧାରଣତଃ ଆମର ହେଲା ବକ୍ରରେଖା। କ'ଣ କାହାକୁ କୁହାଯାଏ? ଏଇଟା ହେଲା ବକ୍ରରେଖା ବା ଏଇଟାକୁ ହେଲା ବକ୍ରରେଖା କୁହାଯାଏ। ବକ୍ରରେଖା ଗଲା। ତାପରେ ଆସିଲା ଆମେ ତ ହଁ କେନ୍ଦ୍ର ଦେଖିବା। କେନ୍ଦ୍ର କାହାକୁ କୁହାଯାଏ? ଏଇଟା ହେଲା ବୃତ୍ତ। ଏଇଟା ହେଲା ବୃତ୍ତ, ତା ଭିତରେ ଯେଉଁ ବିନ୍ଦୁଟାକୁ କ'ଣ କୁହାଯାଏ? ଏଇଟା ହେଲା କେନ୍ଦ୍ର ବିନ୍ଦୁ ବା ଏଇଟା କେନ୍ଦ୍ର କୁହାଯାଏ। କେନ୍ଦ୍ର ମାନେ ମିଡ଼ିଲ୍ ପଏଣ୍ଟଟାକୁ କ'ଣ କୁହାଯାଏ? କେନ୍ଦ୍ର ବିନ୍ଦୁକୁ ମିଡ଼ିଲ୍ ପଏଣ୍ଟ ମଧ୍ୟ କୁହାଯାଏ। ହେଲା, ସେଟା ହେଲା କେନ୍ଦ୍ରବିନ୍ଦୁ କୁହାଯାଏ। ଓଡ଼ିଆରେ ଆମେ କେନ୍ଦ୍ରବିନ୍ଦୁ କହୁ ବା ମିଡ଼ିଲ୍ ପଏଣ୍ଟ ବା ଏଇଟା ସେଣ୍ଟର କହୁ। କ'ଣ କୁହାଯାଏ? ସେଣ୍ଟର ମଧ୍ୟ କହୁ। ହେଲା, ସେଣ୍ଟର ମଧ୍ୟ କହୁ। ଏଇଟାକୁ ହେଲା ଇଂରାଜୀ ଆମେ ବିନ୍ଦୁଟାକୁ, ଏଇଟାକୁ ହେଲା ବିନ୍ଦୁ କହୁ, ଏଇ ବିନ୍ଦୁଟାକୁ ବା ସେଣ୍ଟର ପଏଣ୍ଟ କହୁ, ସେଣ୍ଟର ପଏଣ୍ଟ କହୁ। ତାର ଦେଖ ହେଲା ବୃତ୍ତର, ସେ ଭିତରେ ବୃତ୍ତ ଜାଣିଲୁ। ବୃତ୍ତ ବିଷୟରେ ଆସିଲା ପରେ ଏଇଠି ହେଲା ଚାପ ଦେଖିବା। ଏଇଟାକୁ ଚାପ କୁହାଯାଏ। କ'ଣ କୁହାଯାଏ? ଚାପ। କ'ଣ ଚାପ? ଚାପ ଉପରେ ଆସିଲା ଆମର ବୃତ୍ତ କଳା। ଏଇଟା ହେଲା ବୃତ୍ତ କଳା। ଏଇଟା କ'ଣ କୁହାଯାଏ? ଏଇଟା ଚାପ। ଚାପ ଏଇଟା ହେଲା ବୃତ୍ତ କଳା। ବୃତ୍ତ କଳା। ତାପରେ ଆମର ହେଲା ବୃତ୍ତ କଳା। ବୃତ୍ତ କଳା ପରେ ଏଇଟା ହେଲା ଚଉଠ। ଚଉଠ ମାନେ କ'ଣ? ଚାରି ଭାଗରୁ ଭାଗେଟାକୁ କ'ଣ କୁହାଯାଏ? ଚଉଠ କୁହାଯାଏ। କ'ଣ କୁହାଯାଏ? ଚଉଠ। ଏଇଟା ହେଲା ଗୋଟେ ବୃତ୍ତ ହେଲା, ଏଠି ଚାରି ଭାଗ କରିଦେବା, ଚାରି ଭାଗରୁ ଏଇ ଘରଟାକୁ ଚଉଠ କରିବା, କାଟିକୁ ନେଲେ ଏଇଟା ରଖିବା, ଚଉଠ ହେବ। ଚଉଠ ହେଲା। ତାର ଦେଖିବା ତୁମର ହେଲା ବୃତ୍ତର ବ୍ୟାସାର୍ଦ୍ଧ ଦେଖିବା। ବୃତ୍ତର ବ୍ୟାସାର୍ଦ୍ଧ, ବ୍ୟାସ କେଉଁଟା ଦେଖିବା? ବୃତ୍ତର ଏଇଟା ବୃତ୍ତ ଅଛି, ବୃତ୍ତ ବନେଇଲୁ, ଏଇ ଯେଉଁ କେନ୍ଦ୍ରବିନ୍ଦୁରୁ ବା ସେଣ୍ଟରରୁ ଏଇ ଯେଉଁ ଏଇଟାକୁ ରହିଲା ବ୍ୟାସାର୍ଦ୍ଧ କହିବା। ଏପଟା ସେମିତି ଏଇଟା ବୃତ୍ତ ହେଲା, ବୃତ୍ତ ହେଲା, ବୃତ୍ତରୁ ଏଇଟା ଏପଟକୁ, ଏଇଟା ଏପଟକୁ ଯେଉଁ ଖଣ୍ଡିଆ ଖଣ୍ଡିଆ ହେଇକରି ଅଛି, ଏଗୁଡ଼ା କ'ଣ କୁହାଯାଏ? ବ୍ୟାସାର୍ଦ୍ଧ କୁହାଯାଏ। ବ୍ୟାସାର୍ଦ୍ଧ ଗଲା। ବ୍ୟାସାର୍ଦ୍ଧ ପରେ ବ୍ୟାସାର୍ଦ୍ଧ ଗଲା ଆମର। ହଁ, ବ୍ୟାସକୁ ସାଧାରଣତଃ ହେଲା ଆର୍ ସିମ୍ବଲ ଦିଆଯାଏ, ପ୍ରତୀକ ହେଲା ଆର୍ ବା ଇଂରାଜୀରେ କୁହାଯାଏ ହେଲା ରେଡ଼ିୟସ୍ କୁହାଯାଏ। କ'ଣ କୁହାଯାଏ? ରେଡ଼ିୟସ୍ କୁହାଯାଏ। ତାପରେ ଦେଖିବା ହେଲା ବୃତ୍ତ। ତାପରେ କ'ଣ ଦେଖିବା? ବୃତ୍ତ। ବୃତ୍ତ କାହାକୁ କୁହାଯାଏ? ଏକ ନିର୍ଦ୍ଦିଷ୍ଟ ବିନ୍ଦୁରୁ ସମଦୂରବର୍ତ୍ତୀ ବିନ୍ଦୁମାନଙ୍କର ସମାହାରକୁ ବୃତ୍ତ କୁହାଯାଏ ବା ଇଂରାଜୀରେ ହେଲା ସି ଲେଖାରେ କୁହାଯାଏ। ୟାକୁ କ'ଣ ସିରେ ସି ନାଁରେ ସର୍କଲ୍ ହିସାବରେ ୟାକୁ ଇଂରାଜୀରେ କ'ଣ? Circle, SCRCUL, circle. ତାକୁ ଇଂରାଜୀରେ ସର୍କଲ୍ କହୁ ବା ସିଲେ ସିମ୍ବଲ୍ ଦେଇଥାଉ। ଏଇଟା ବୃତ୍ତ ଗଲା। ବୃତ୍ତ ପରେ ଆସିବା, ସେଇ ବୃତ୍ତ ଭିତରେ ଆମର ହେଲା ବ୍ୟାସ ଦେଖିବା। ବ୍ୟାସ ସାଧାରଣତଃ ହେଲା ଦୁଇ ଗୁଣ ହେଲା ବ୍ୟାସାର୍ଦ୍ଧ। ଦୁଇ ଗୁଣ ହେଲା ବ୍ୟାସାର୍ଦ୍ଧ। ତାକୁ କ'ଣ କହିବା? ଦୁଇ ଗୁଣ ହେଲା ବ୍ୟାସାର୍ଦ୍ଧ ସମାନ ବ୍ୟାସାର୍ଦ୍ଧ ହେଲେ ବ୍ୟାସ ହେବ, ମାନେ ବ୍ୟାସଟାକୁ ହେଲା ତାକୁ ହେଲା ଡାୟାମିଟର ଇଂରାଜୀରେ କହିବୁ। ହେଲା ଡି ଇକ୍ୱାଲ୍ ଟୁ ଆମେ ଲେଖିପାରିବା ଡି ଇକ୍ୱାଲ୍ ଟୁ 2R ହିସାବରେ ମଧ୍ୟ କହିପାରିବା, ମାନେ ବ୍ୟାସାର୍ଦ୍ଧର ଦୁଇ ଗୁଣ ହେଟା ହେଲା କ'ଣ ଆମର ହେଲା ବ୍ୟାସ। ତାପରେ ଦେଖ ହେଲା ସୂକ୍ଷ୍ମ କୋଣ। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ତୁମର ଏଇଠି ଦେଇଛି, କ୍ୱେଶ୍ଚନରେ ଆସିଛି ଅଭ୍ୟାସରେ, ସୂକ୍ଷ୍ମ କୋଣ, ସ୍ଥୂଳ କୋଣ ଏଇଗା ଦିଆହେଇଛି। ତୁମେ ତ ଜାଣିନ, କେମିତି ଜାଣିବ? ତୁମେ ତ ଜାଣିନଥିବ ଏଇଗୁଡ଼ା ଦିଆହେଇଛି ମାପ ଗୁଡ଼ା, ତେଣୁକରି ତାର ପାଇଁ ହେଲା ସମ୍ୟକ ସୂଚନା ଦେଇଦେଉଛି। ଦେଖିବା ସୂକ୍ଷ୍ମ କୋଣ କାହାକୁ କୁହାଯାଏ। ଏଗୁଡ଼ା ବଡ଼ ଶ୍ରେଣୀରେ ଅଛି, ହେଲେ ବି ମୁଁ ଦେଇଦେଉଛି। ସୂକ୍ଷ୍ମ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 0 ଡିଗ୍ରୀରୁ ଅଧିକ ଏବଂ ହେଲା 90 ଡିଗ୍ରୀରୁ କମ୍, ତାକୁ ହେଲା ସୂକ୍ଷ୍ମ କୋଣ କୁହାଯାଏ। ଏହା କ'ଣ ଯେଉଁ କୋଣର ପରିମାଣ ହେଲା ଆମର 90 ଡିଗ୍ରୀରୁ କମ୍ ହେଉଥିବ ଆଉ 0 ଡିଗ୍ରୀରୁ ଅଧିକ ହେଉଥିବ। ହେଲା, ଯେଉଁ କୋଣ କାହା ସାହାଯ୍ୟରେ ମପାଯାଏ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମପାଯାଏ। କାହା ସାହାଯ୍ୟରେ? ପ୍ରୋଟ୍ରାକ୍ଟର ସାହାଯ୍ୟରେ ମପାଯାଏ। ହେଲା, ସେ ପ୍ରୋଟ୍ରାକ୍ଟରକୁ ବ୍ୟବହାର କରି ଆମେ କୋଣ ମାପିଥାଉ। ସେ ପ୍ରୋଟ୍ରାକ୍ଟର ମାପିଲେ ଆମେ ଜାଣିପାରିବା। ଏଇଟା ହେଲା ସୂକ୍ଷ୍ମ କୋଣ ଟାଇପ୍ର ଏ ଚିତ୍ରଗା ହେବ। କ, ଖ, ଗ, ଏଇଟା ସୂକ୍ଷ୍ମ କୋଣ, ସୂକ୍ଷ୍ମ କୋଣ। ତାପରେ ଆସିବ ସମକୋଣ। ସମକୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀ, ତାହାକୁ ସମକୋଣ କୁହାଯାଏ। ଯେଉଁ କୋଣର ପରିମାଣ ଏମିତି ସିଧା ଥିବ, କେମିତି ସିଧା ଥିବ, ତାକୁ ହେଲା ସମକୋଣ କହିବା, ସମକୋଣ କହିବା। ହଉ, ଠିକ୍ ଅଛି। ସମକୋଣ ବାବଦରେ ଜାଣିଲ, ଏମିତି ଏଇଟା ସମକୋଣ କୁହାଯାଏ। ତାପରେ ହେଲା ସ୍ଥୂଳ କୋଣ କହିବା। ସ୍ଥୂଳ କୋଣ କାହାକୁ କୁହାଯାଏ? ଯେଉଁ କୋଣର ପରିମାଣ 90 ଡିଗ୍ରୀରୁ ଅଧିକ ଏବଂ 180 ଡିଗ୍ରୀରୁ କମ୍, ତାକୁ ହେଲା ସ୍ଥୂଳ କୋଣ କୁହାଯାଏ। ସ୍ଥୂଳ କୋଣ ଗୁଡ଼ା ଏମିତି ସାଧାରଣତଃ ଟିକେ ତେରଛା, 90 ଡିଗ୍ରୀରୁ ଅଧିକ ଥିବ। ଏଇଗୁଡ଼ା ହେଲା ସ୍ଥୂଳ କୋଣ, ଏମିତି ସ୍ଥୂଳ କୋଣ, ସ୍ଥୂଳ କୋଣ। ହଉ, ଠିକ୍ ଅଛି। ତୁମର ତ ଏ ଜ୍ୟାମିତିର ମୌଳିକ ଧାରଣା ଆଜି ଏଇ ଏତିକିରେ ହେଲା, ସରିଗଲା। ହଉ, ଠିକ୍ ଅଛି। ଯଦି କୌଣସି ଡାଉଟ୍ ରହିଲ, କମେଣ୍ଟରେ ଲେଖିବ ଆଉ କମେଣ୍ଟରେ କରିବ ଆଉ। ହଉ, ମୁଁ ରଖିଲି ତାହେଲେ। ଲାଇକ୍, ସବସ୍କ୍ରାଇବ୍। ଆଉ ଲାଇକ୍, ସବସ୍କ୍ରାଇବ୍ କରିବ ଆଉ ମୋ ନୂଆ ଚ୍ୟାନେଲ୍। ହଉ, ରଖିଲି, ବାଏ।